ଅଛନ୍ତି ପଥର ଦଲାଲ। ଦିନ ଦୁଇପହରରେ ବେଧଡ଼କ ଚାଲିଛି ପଥର ବ୍ଲାଷ୍ଟିଂ। ବେଆଇନ ଭାବେ ବିସ୍ଫୋରକ ଲଗାଇ ପଥରକୁ ମେଟାଲ ଚିପ୍ସ କରି ଚୋରାଚାଲାଣ କରାଯାଉଛି। ଏଥିପାଇଁ ସେମାନଙ୍କ ପାଖେ ନା ଅଛି ପରିବେଶ ପ୍ରଦୂଷଣର ମଞ୍ଜୁରୀ, ନା ବିସ୍ଫୋରକ ବ୍ୟବହାରର ଆଦେଶ। ମାତ୍ରାଧିକ ଟଙ୍କାର ପଥର ବିକ୍ରି କରି ବେଶ ମୁନାଫା କମାଉଛନ୍ତି କ୍ରସର ମାଲିକ। ଆଉ ଏସବୁ ଜାଣିବି ନିରପଦ୍ରଷ୍ଟା ସାଜିଛି ପ୍ରଦୂଷଣ ଓ ରାଜସ୍ୱ ବିଭାଗ, ଯାହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କ୍ରସର ଗୁଡ଼ିକରେ ବିସ୍ଫୋରକ ଦ୍ରବ୍ୟ ବ୍ୟବହାରକୁ ନେଇ ପୋଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୁରୁ। तो दिन में कितना बार होता है ब्लास्टिंग यहाँ पे? नहीं तो अभी हफ्ता में या चार दिन पाँच दिन हफ्ता में होता है। कितने बार होता है? एक बार। अच्छा, ये जो तार किसके लिए है, ये जो तार लगा हुआ है किसके लिए लगा हुआ है? ब्लास्टिंग का। रायगढ़ जिलार 47 क्रसर रही बेले मात्र जन को प्रदान करा जाएगी पत्थर विस्फोरण अनुमति। ପରିବେଶ ପ୍ରଦୂଷଣ ବିଭାଗ ଅଧିକାରୀ ଏହା ଉପରେ କୌଣସି ସୂଚନା ଦେବା ପାଇଁ ମନା କରିଦେଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମ୍ପୃକ୍ତ ଅଞ୍ଚଳର ଥାନାଧିକାରୀଙ୍କୁ ଯାଞ୍ଚ ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ସେପଟେ ଓକିଲଗୁଡ଼ା ପଥର ଖାଦାନରେ ବିସ୍ଫୋରଣ ଘଟଣାର ତନାଘନା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲାପାଳ। କ୍ରସର ନାଁରେ ଜିଲ୍ଲାରେ ବର୍ତ୍ତମାନ ଚାଲିଛି ପଥର ଖଣିର ଲୁଟ, ଫଳରେ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ବେଳେ କାହାରି ପାଖରେ ମଧ୍ୟ ପରିବେଶ ମଞ୍ଜୁରୀ ନାହିଁ କିମ୍ବା ବିସ୍ଫୋରଣର ଅନୁମତି ନାହିଁ। ବେନିୟମ ଭାବେ ବିସ୍ଫୋରଣ କରି ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଶ୍ରମିକଙ୍କ ଜୀବନହାନି ଘଟୁଛି। ତେବେ ପ୍ରଶାସନ ଆଗକୁ କିଭଳି ପଦକ୍ଷେପ ଗ୍ରହଣ କରୁଛି ତାହା ସମୟ ହିଁ କହିବ।